ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡିଓଟି ନୋ ରୋଷେଇ, no comedy, only for me। Working lady ହିସାବରେ ଦେଖିବାକୁ ଗଲେ ନିଜ ପାଇଁ ସମୟ ବାହାର କରିବା ବହୁତ କଷ୍ଟ ଥାଏ। ଶାଢୀ ପିନ୍ଧିବା ତ ଆମ ପାଇଁ ସ୍ୱପ୍ନ, କାହିଁକି ନା ଆମକୁ ୱାର୍କ ପ୍ଲେସ୍ ହିସାବରେ ତାଙ୍କର ରୁଲ ରେଗୁଲେସନ ହିସାବରେ ଯାହା ଥିବ ପିନ୍ଧିକି ଯିବା ପାଇଁ ଆମେ ତ ବାଉଣ୍ଡ ନା। କଣ ମୁଁ ଠିକ କହିଲି ନା ସାଙ୍ଗମାନେ? ଇଚ୍ଛା ଥିଲେ ବି ଆମେ କିଛି ପିନ୍ଧିକି ଯାଇପାରିବା ନାହିଁ। ତ କଥାରେ ଅଛି ନା, ଯେ ଦେଶେ ଯାଇ ସେ ଫଳ ଖାଇ। ତ କର୍ମ ପାଇଁ ଇଚ୍ଛା ଥିଲେ ବି ଇଚ୍ଛାକୁ ମାରିବାକୁ ପଡେ। ତ ମତେ ତ ଇଚ୍ଛା ସବୁଦିନ ମୁଁ ଶାଢୀ ପିନ୍ଧିକି ଯିବା ପାଇଁ, କିନ୍ତୁ ଆମର ତ ଅଫିସରେ ଆଲାଉ ନାହିଁ। ସେଥିପାଇଁ ମୁଁ ଭାବିଲି ଆଜି ଛୁଟି ଦିନ ଯେହେତୁ ଅଛି, ମୁଁ ଟିକେ ଶାଢୀ ପିନ୍ଧିକି ଆଜି ଠାକୁର ପୂଜା କରିଦେବି। ତ ମୋ ଭଳି ବି ଆପଣମାନଙ୍କର କଣ ଇଚ୍ଛା ହୁଏ ଶାଢୀ ପିନ୍ଧିବାକୁ? ସାଙ୍ଗମାନେ, ମୁଁ ଆଜି ଶାଢୀ ପିନ୍ଧିକି କେମିତି ଦେଖାଯାଉଛି, ଟିକେ କମେଣ୍ଟ କରି କହିବେ ତ। ଆରେ, ମୁଁ ପୁରା ଓଡିଆ ଘରର ବୋହୂ, ମୁଁ ଏଇଟା କେମିତି ଭୁଲିଯିବି ଯେ ଶାଢୀଠୁ ସୁନ୍ଦର ଆଉ କିଛି ଅଛି ବୋଲି? ଶାଢୀ କେବଳ ପୋଷାକ ନୁହେଁ, ଏହା ହଉଛି ଆମର ଆତ୍ମସମ୍ମାନ ଆଉ ଶାନ୍ତି। ତାହେଲେ ଦେଖା ହବ ନେକ୍ସଟ ଭିଡିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡିଓଟିକୁ ଲାଇକ୍ କରିଦିଅ।